ନମସ୍କାର, ମୁଁ ବାବୁଲା ବାରବୁଲା ଶିକାର ରହିଥିଲା, ଆପଣଙ୍କୁ ସ୍ୱାଗତ କରୁଛି ନବ୍ ଷ୍ଟୁଡ଼ିଓ ନ୍ୟୁଜ୍ ଆୱାରକୁ। ଆପଣ ଜାଣିଛନ୍ତି, ଭାରତରେ ଟିକଟକ୍ ବର୍ତ୍ତମାନ ବ୍ୟାନ୍ ହୋଇସାରିଛି। ଆମ ପାଖରେ ଅଛନ୍ତି କିଛି ଗୁଣୀ ଜ୍ଞାନୀ ବ୍ୟକ୍ତି। ଆସନ୍ତୁ ଶୁଣିବା ଟିକଟକ୍ ବିଷୟରେ। ତ ଆମ ପାଖରେ ଅଛନ୍ତି ଡୁମ୍ ଡୁମ୍ ସେଲୁନ୍ର ରବି ସାର୍ ଏବଂ ବାଇଧର କ୍ଲୋଥ୍ ଷ୍ଟୋରର ମାଲିକ ଓଲ୍ଟା ସାର୍ ଏବଂ ଆମ ପାଖରେ ଅଛନ୍ତି ଜଣାଶୁଣା ଟିକଟକ୍ ଷ୍ଟାର ଫେଜଲ ଖୁଣ୍ଟିଆ। ତ ରବି ସାର୍, ଟିକଟକ୍ ବିଷୟରେ ଆପଣ ମତ କ'ଣ? ଯେବେଠୁ ଟିକଟକ୍ ଆସିଥିଲା, ବେପାର ବହୁତ ଭଲ ଚାଲିଥିଲା, କିନ୍ତୁ ବର୍ତ୍ତମାନ ତ ବହୁତ ଲସ୍ରେ ଚାଲିବ। ଟିକଟକ୍ ଷ୍ଟାର ଆସୁଥିଲେ, କୁକୁଡ଼ା ଚୂଳ ପରି ବାଳ କାଟୁଥିଲେ, ବାଘ ଛାଲ ପରି କଲର୍ କରୁଥିଲେ। ମୁଁ ବେଳେବେଳେ ଛେପ ଲଗେଇକି ମାଲିସ କରିଦେଉଥିଲି। ତ ଓଲ୍ଟା ସାର୍, ଆପଣଙ୍କ ମତ କ'ଣ? ମୋର ବି ବେପାର ପୁରା ଖରାପ। ଯେତିକ ଟିକଟକ୍ ଷ୍ଟାର ଥିଲେ, ସେମାନେ ସମସ୍ତେ ଆସିକି ମୋ ପାଖରୁ ଚିରା ଫଟା ସବୁ ନେଇକି ଯାଉଥିଲେ। ବର୍ତ୍ତମାନ ମୋ ସଂସାର ବି ଫାସିଲା। ପୁରୁଣା ଜୋତା, ଟୋପି, ଯାହା ବି ମୋର ପୁରୁଣା ଜିନିଷ ସବୁ ଥିଲା, ଏ ଟିକଟକ୍ ବାଲା ମାନେ ନେଇଯାଉଥିଲେ। ଏବେ ମୋର ବି ବେପାର ଠପ୍। କ'ଣ କରିବା? ଟିକଟକ୍ ଷ୍ଟାର ଫେଜଲ, ଆପଣଙ୍କ ମତ କ'ଣ? ମୁଁ କ'ଣ କରିବି? तेरी प्यारी प्यारी दो अखियां ଭିଡ଼ିଓ କେମିତି ବନେଇବି ମୁଁ? ଟିକଟକ୍ ବ୍ୟାନ୍ କରିଦେଲ। तड़पाए मुझे सारी अखियां। କାଲି 20ଟା ସାର୍ଟ ଆଣିଥିଲି, ଟି ସାର୍ଟ, କାଲି 20ଟା, ସବୁ ଲସ୍ ହେଇଗଲା। ମୋ ବାଳକୁ କିଏ ଦେଖିବ? ମାନେ ଚୁଟିକୁ କିଏ ଦେଖିବ? ଟିକଟକ୍ ବ୍ୟାନ୍ କରିଦେଲ। ଟିକଟକରେ ମୋ ମୁଣ୍ଡ ହଲେଇ ଫେମସ୍ ହେଇଥିଲି, ମୁଣ୍ଡରେ ଅଣ୍ଡା ବାଡ଼େଇ ଫେମସ୍ ହେଇଥିଲି, ପାଉଡର ଫୁକି ଫେମସ୍ ହେଇଥିଲି, ଆଉ ହେଇପାରିନି। तेरी प्यारी प्यारी दो अखियां तड़पाए मुझे सारी अखियां। ଭିଡ଼ିଓ କରୁଥିଲୁ, ସମସ୍ତେ ଷ୍ଟାଟସ୍ ରଖୁଥିଲେ ନା ନାଇଁ? ତମେ ତମେ ରଖୁଥିଲେ, ଏବେ କିଏ ରଖିବ? ଏବେ କେମିତି ରଖିବ? ସରକାର, ତୁମେ ଜବାବ ଦିଅ। ମୁଁ ବହୁତ ଭରସା କରିଥିଲି ଟିକଟକକୁ, ହେଲେ ଟିକଟକ୍ ମୋ ଭରସା ଭାଙ୍ଗିଦେଲା। ମୋର ବ୍ଲଡ ଗ୍ରୁପ ବି ପଜିଟିଭ ନାହିଁ, ଟିକଟକ୍ ପଜିଟିଭ ଥିଲା। ଥରେ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି, ଟିକଟକ୍ର ଆତ୍ମାକୁ ଶାନ୍ତି ମିଳୁ। ସେ ଯୋଉଠି ବି ଥାଉ, ଯେମିତି ବି ଥାଉ, ଭଲରେ ଥାଉ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଫଲୋ ବଢ଼ାନ୍ତୁ, ଏ ଭିଡ଼ିଓଟାକୁ ସମସ୍ତେ ଦେଖନ୍ତୁ। ସେୟାର କରନ୍ତୁ। ସେୟାର କରନ୍ତୁ। ଧନ୍ୟବାଦ। ତ ଆମେ ଭାବୁଛୁ ପ୍ରତି ୱିକ୍ରେ ଆମେ ଏଥର ଭିଡ଼ିଓ ଆଣିବୁ। ତ ପ୍ଲିଜ୍ ଚ୍ୟାନେଲଟା ଫାଷ୍ଟ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଣ୍ଡ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। Okay, thank you.